ସାରା ଭାରତରୁ ବୃନ୍ଦାବନକୁ ଭକ୍ତମାନଙ୍କର ସୁଅ ଛୁଟୁଛି, ଯେଉଁଠାରେ ମହାପ୍ରଭୁ କୃଷ୍ଣ ରାଧାରାଣୀଙ୍କର ରାସଲୀଳା ଥିଲା, ତାକୁ ଭାବି ପୂଜନ କରୁଛନ୍ତି ଭୂମିକୁ। ଯେତେବେଳେ ବୃନ୍ଦାବନର କିଛି ଅସ୍ତିତ୍ୱ ନଥିଲା, କିଛି ଚିହ୍ନବର୍ଣ୍ଣ ବି ନଥିଲା, ଖାଲି ବଣ ପାହାଡ଼ ଘେରା ଥିଲା, ସେତେବେଳରେ ଜଣେ ସନ୍ଥ ଆସିକି ପହଞ୍ଚିଲେ, ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତାଙ୍କ ପାଦ କମଳ ବାଜି ବୃନ୍ଦାବନର ରୂପରେଖ ବଦଳିଗଲା। ଏବଂ ଚାଲନ୍ତୁ ଯିବା, ଏ ଦିବ୍ୟ କଥା, ମହାପ୍ରଭୁଙ୍କର ଜୀବନର କିପରି ଗତିପଥ ଥିଲା, କ'ଣ ଥିଲା, ତାକୁ ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶିବା ସାଧି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ। ମହାପ୍ରଭୁଙ୍କର ଜନ୍ମ ଆଜ୍ଞା ବଙ୍ଗାଳ ଅନ୍ତର୍ଗତ ନଦିଆ ନବଦ୍ୱୀପ ଗ୍ରାମରେ 1486 ମସିହାରେ ମହାପ୍ରଭୁଙ୍କର ଜନ୍ମ। ମା ଥିଲେ ସାଚୀ ଦେବୀ, ପିତା ଥିଲେ ଜଗନ୍ନାଥ ମିଶ୍ର। ଛୋଟବେଳର ନାମ ଥିଲା ତାଙ୍କର ନିମାଇ। କେତେ ଲୋକ କୁହନ୍ତି ନିମ୍ବ ଗଛ ମୂଳରେ ଠିଆ ଜନ୍ମ ହେଇଥିବାରୁ ମହାପ୍ରଭୁଙ୍କର ନାମ ନିମାଇ। ଛୋଟ ଥିଲେ କିନ୍ତୁ ବଡ଼ ବଡ଼ ପଣ୍ଡିତମାନଙ୍କ ସାଙ୍ଗରେ ତର୍କ କରିଦେଉଥିଲେ, ଯୁକ୍ତି କରିଦେଉଥିଲେ। ସମୟ ଗଡ଼ି ଚାଲିଲା, ତାଙ୍କର ଏଇ ଯେଉଁ କଥା କହିବା ଶୈଳୀ ଏପରି ଥିଲା, ନ ଶୁଣିବା ଲୋକ ଆଜ୍ଞା ଘଡ଼ିଏ ଠିଆ ହେଇ ମହାପ୍ରଭୁଙ୍କ କଥା ଶୁଣିବାକୁ ଲାଗୁଥିଲା, ଶୁଣିବାକୁ ଲାଗୁଥିଲା ଏବଂ କହୁଥିଲେ ଏ ପିଲା ସାଧାରଣ ନୁହନ୍ତି ଆଜ୍ଞା, ଅସାଧାରଣ ବ୍ୟକ୍ତିତ୍ୱ। ସମୟ ଗଡ଼ି ଚାଲିଲା, ନିମାଇ ମଧ୍ୟ ବଡ଼ ହେଲେ। ବଡ଼ ହେଇ ନବଦ୍ୱୀପ ନଦିଆର ସବୁଠାରୁ ବଡ଼ ପଣ୍ଡିତ, ବିଦ୍ୱାନ ପଣ୍ଡିତ ରୂପରେ ଉଭା ହେଲେ। ମହାପ୍ରଭୁଙ୍କର ଚୈତନ୍ୟଙ୍କର ଜୀବନ ସ୍ୱରୂପ ସେତେବେଳେ ପରିବର୍ତ୍ତନ ହେଲା ଯେତେବେଳେ ତାଙ୍କର ପିତାଙ୍କର ଦେହାନ୍ତ ହେଲା, ଜଗନ୍ନାଥ ମିଶ୍ରଙ୍କର। ତାଙ୍କୁ ଶ୍ରାଦ୍ଧ ଦେବା ପାଇଁ ମହାପ୍ରଭୁ ଚୈତନ୍ୟ ପଳେଇଗଲେ ଗୟା। ଗୟାରେ ବାପାଙ୍କର ଶ୍ରାଦ୍ଧ ସାରି ଯେତେବେଳେ ପଦାକୁ ପଳେଇ ଆସୁଥିଲେ, ସେଠି ଜଣେ ସନ୍ଥ ଈଶ୍ୱରପୁରୀଙ୍କ ସାଙ୍ଗରେ ତାଙ୍କର ଭେଟ ହେଲା। ମହାପ୍ରଭୁ ତାଙ୍କଠାରୁ ହରିନାମ ମହାମନ୍ତ୍ରର ଦୀକ୍ଷାରେ ଦୀକ୍ଷିତ ହେଲେ। ଦୀକ୍ଷା ନେବା ପରେ ମହାପ୍ରଭୁଙ୍କୁ ଆଉ କିଛି ଜଣା ପଡ଼ିଲା ନାହିଁ। ମହାପ୍ରଭୁଙ୍କର କୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ତଦଗତ ହେଇଗଲେ, ଭକ୍ତିରେ ଉବୁଡୁବୁ ହେଲେ। ହରିନାମ ସଂକୀର୍ତ୍ତନକୁ ଗାଇ ଗାଇ ଏଇ ମୁଖରା ବିନ୍ଦରୁ ସାରା ଭୁବନ ମୋହନ ଗୁଞ୍ଜରିତ ହେଉଥିଲା ଗାଇ ଗାଇ ହରିନାମ ସଂକୀର୍ତ୍ତନ। ଯେତେବେଳେ ନଦିଆରେ ପହଞ୍ଚିଲେ, ନଦିଆର ନବଦ୍ୱୀପର କିଛି କର୍ମକାଣ୍ଡୀ ବ୍ରାହ୍ମଣମାନେ ଏହାକୁ ବିରୋଧ କଲେ। କହିଲେ ଭକ୍ତି କେବଳ ପଣ୍ଡିତମାନେ, ବ୍ରାହ୍ମଣମାନେ କରିପାରିବେ, ଏବେଠାରୁ ଆଉ କେବେ ଅଶାନ୍ତିର ବାତାବରଣ ହେବ ନାହିଁ, ହରିନାମ ଯେଉଁଠି ହେଉଥିବ ତାକୁ ବିରୋଧ କରିବା ନାହିଁ। ପ୍ରତିଶ୍ରୁତି ପାଇ ମହାପ୍ରଭୁ ପଳେଇ ଆସିଲେ। ଏ କଥା ବଙ୍ଗାଲ, ଓଡ଼ିଶା, ବିହାରରେ ମଧ୍ୟ ପହଞ୍ଚିଗଲା। ସେତେବେଳେ ଭକ୍ତମାନେ କହି ଲାଗିଲେ ଏ ହେଉଛି ନଦିଆର ନଟନାଗର ପ୍ରେମ ଅବତାର ବୋଲି କହି ଲାଗିଲେ। ଭକ୍ତମାନଙ୍କର କଥା ବା ଗୃହସ୍ଥୀ ଲୋକମାନଙ୍କର କଥା ମହାପ୍ରଭୁ ଯେତିକି ଶ୍ରବଣ କରୁନଥିଲେ, ସାଧୁସନ୍ଥଙ୍କର କଥା ସେତିକି ହୃଦୟରେ ନେଉଥିଲେ। ମହାମନ୍ତ୍ରକୁ ସାରା ଭାରତରେ ପ୍ରଚାର କରିବା ପାଇଁ ମହାପ୍ରଭୁଙ୍କର କଥା ବାଣୀରେ ପ୍ରଭାବିତ ହୋଇ କାଜୀ ପ୍ରତିଶ୍ରୁତି ଦେଲେ, ଯେଉଁଠାରେ ହରିନାମ ସଂକୀର୍ତ୍ତନ ହେଉଥିବ ସେଠାରେ ତାଙ୍କର ଲୋକମାନେ ଆଉ କିଛି ବାଧା ସୃଷ୍ଟି କରିବେ ନାହିଁ। ଏ କଥା ଖାଲି ନବଦ୍ୱୀପରେ ସୀମିତ ହୋଇ ରହିଲା ନାହିଁ, ବଙ୍ଗାଲ, ଓଡ଼ିଶା, ବିହାରରେ ଯାଇ ପହଞ୍ଚିଗଲା। ଭକ୍ତମାନେ ସେବେଠାରୁ କହି ଲାଗିଲେ ଇଏ ନଦିଆର ନଟନାଗର ପ୍ରେମ ଅବତାର। ମହାପ୍ରଭୁ ଗୃହସ୍ଥଙ୍କ କଥା ଯେତିକି ଶୁଣୁନଥିଲେ, ସେତିକି ସାଧୁସନ୍ଥଙ୍କ କଥା ହୃଦୟରେ ଶୁଣୁଥିଲେ। ମନରେ ସ୍ଥିର କଲେ ସନ୍ନ୍ୟାସୀ ଦୀକ୍ଷା ନେବା ପାଇଁ, ହରିନାମ କୃଷ୍ଣଙ୍କ ନାମ ସାରା ବିଶ୍ୱରେ ପ୍ରଭାବିତ ପ୍ରଚାର କରିବା ପାଇଁ ପଳେଇ ଆସିଲେ ମା ନଦିଆକୁ। ମାଙ୍କ ସାଙ୍ଗରେ କଥା ହେଲେ, ପତ୍ନୀ ବିଷ୍ଣୁପ୍ରିୟାଙ୍କୁ କହିଲେ ଯେ ମୋତେ ସନ୍ନ୍ୟାସୀ ନେବାକୁ ପଡ଼ିବ। ମା ଏବଂ ପତ୍ନୀକୁ ଛାଡ଼ି ଚାଲିଗଲେ ମହାପ୍ରଭୁ କଟୁଆ ଗାଁକୁ। କଟକ ଗାଁରେ ସନ୍ଥ ଥିଲେ କେଶବ ଭାରତୀ, ତାଙ୍କଠାରୁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲେ। ପଳେଇ ଆସିଲେ ଯେତେବେଳେ ନବଦ୍ୱୀପକୁ, ମହାପ୍ରଭୁଙ୍କ ବିନା ନଦିଆ ଭାଙ୍ଗି ପଡ଼ିଥିଲା ଶୋକରେ। ତାପରେ ମହାପ୍ରଭୁଙ୍କୁ ମା ଗୋଟିଏ କଥା କହିଲେ, ପୁଅ ତମେ ଯେଉଁଠାରେ ରହୁଛ ରୁହ, ଯେଉଁ ଜାଗାରେ ରହୁଛ ରୁହ, ଯେମିତି ସମୟ ସମୟରେ ମୁଁ ତମକୁ ଯାଇ ଦେଖିପାରୁଥିବି। ମହାପ୍ରଭୁ ମାଙ୍କୁ କହିଲେ, ମା ତୁମ କଥା ରହିବ। ଏହାପରେ ନିଜର କର୍ମଭୂମି ପୁରୀଧାମ ଶ୍ରୀକ୍ଷେତ୍ରକୁ ବାଛି ନେଲେ ମହାପ୍ରଭୁ, ଯେଉଁଠାରେ ବଡ଼ ଠାକୁର ମହାପ୍ରଭୁ ସୁଭଦ୍ରା, ମା ସୁଭଦ୍ରା ଏବଂ ଜଗଦୀଶ୍ୱର ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଅଛି, ସେଠାରେ ପହଞ୍ଚିଲେ। ଦର୍ଶନ ସାରି ସେଠି ଜଣେ ମାୟାବାଦୀ ପଣ୍ଡିତ ସର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସାଙ୍ଗରେ ତାଙ୍କର ଭେଟ ହେଲା। ସିଏ ଥିଲେ ଏକ ମାୟାବାଦୀ ପଣ୍ଡିତ। ତାଙ୍କୁ ଜାଣିଲେ, ସେମାନେ ଜାଣିଲେ ମହାପ୍ରଭୁ ଯୁବକ, ସୁନ୍ଦର ଏବଂ ତେଜସ୍ୱୀ। ସେ ଭାବୁଥିଲେ ଭକ୍ତିର ପ୍ରେମରେ ଉବୁଡୁବୁ ହେଉଛନ୍ତି। ମାୟାବାଦ ପଣ୍ଡିତ କହିଲେ, ଶଙ୍କରାଚାର୍ଯ୍ୟଙ୍କର ମାୟାବାଦ ପଣ୍ଡିତକୁ 7 ଦିନ ଧରି ମହାପ୍ରଭୁକୁ ଶୁଣେଇଲେ। ସେଠୁ ମହାପ୍ରଭୁ 7 ଦିନର ଯେଉଁଦିନ ଅନ୍ତିମ ଦିବସ ଥିଲା, କିଛି ଶ୍ଲୋକରେ ମାୟାବାଦ ପଣ୍ଡିତ ସାର୍ବଭୌମଙ୍କର ମନର ଭ୍ରମ ତୁଟେଇ ଦେଲେ। ମହାପ୍ରଭୁଙ୍କ ପାଦ ତଳେ ପଡ଼ିଲେ ସାର୍ବଭୌମ, କହିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ, ଆପଣ ଜଣେ ଭକ୍ତ ନୁହନ୍ତି, ଆପଣ ହେଉଛନ୍ତି ସ୍ୱୟଂ ଭଗବତ ସ୍ୱରୂପ। ଏ କଥା ସରିଗଲା। ମହାପ୍ରଭୁ ପଳେଇ ଗଲେ ନିଜର ବାସସ୍ଥାନରେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିନାମ ସଂକୀର୍ତ୍ତନ କଲେ। ପୁରୀ ଶ୍ରୀମନ୍ଦିର ରଥଯାତ୍ରାର ସାରା ବିଶ୍ୱ ପ୍ରସିଦ୍ଧ। ସେତେବେଳେ ମହାପ୍ରଭୁ 1515 ମସିହାର କଥା, ରଥ ଗଡ଼ିଲା ନାହିଁ। ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ରଥ ସାମ୍ନାକୁ ପଳେଇ ଆସିଲେ, ହରିନାମ ସଂକୀର୍ତ୍ତନରେ ନାଚିବାକୁ ଲାଗିଲେ, ଭାବ ବିଭୋର ହେବାକୁ ଲାଗିଲେ। ତାଙ୍କର ପାଦ ଅନୁକରଣ କରି ହଜାର ହଜାର ଭକ୍ତ ହରି ସଂକୀର୍ତ୍ତନରେ ଭାଗିଦାର ହେଲେ, ନାଚିଗଲେ, ଗଡ଼ିଗଲେ। ସ୍ୱୟଂ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ରଥ ସ୍ୱୟଂ ଆପେ ଆପେ ଗଡ଼ି ଲାଗିଲା। ତାପରେ ପ୍ରଭୁ ପଳେଇ ଆସିଲେ, ନିଜର ଜୀବନକୁ 3 ଭାଗରେ ବିଭକ୍ତ କରିଦେଲେ। ପ୍ରଥମ 6 ବର୍ଷ ପ୍ରଚାର କଲେ ମହାପ୍ରଭୁଙ୍କର କଥା, ଏବଂ ଦ୍ୱିତୀୟ 6 ବର୍ଷ ସେମାନେ ଶିକ୍ଷା ଏବଂ ଯାତ୍ରାରେ 6 ବର୍ଷ କଟିଗଲା। ଅନ୍ତିମ 6 ବର୍ଷ ପ୍ରଭୁଙ୍କର ସାଧନା ରାଧାରାଣୀଙ୍କ ଭକ୍ତିରେ ଲୀନ ରହିଲେ। ତାପରେ ପ୍ରଭୁ ପଳେଇ ଗଲେ ବୃନ୍ଦାବନ ଧାମକୁ। ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ସ୍ୱପ୍ନ ପୂରଣ କରିବାକୁ ବୃନ୍ଦାବନ ଧାମରେ ତାଙ୍କ ପାଦ ପଡ଼ିଲା। ଯମୁନା ତଟରେ ସେଠି ବସି ପଡ଼ିଲେ। ମା ରାଧାରାଣୀଙ୍କ ଉଦ୍ଦେଶ୍ୟରେ ଭାବ ବିହ୍ୱଳ ହୋଇ କାନ୍ଦିବାକୁ ଲାଗିଲେ, ଝୁମିକୁ ପ୍ରଣାମ କଲେ ଏବଂ ସେଠୁ ପଳେଇ ଗଲେ କେଶୀ ଘାଟ। କେଶୀ ଘାଟର ନାମ ମହାପ୍ରଭୁ କୃଷ୍ଣ କେଶୀ ରାକ୍ଷସକୁ ବଧ କରିଥିବାରୁ ତାର ନାଁ କେଶୀ ଘାଟ। ପ୍ରଭୁ ପଳେଇ ଆସିଲେ ବଂଶୀ ବଟ। ଏବେ ବି ରାତ୍ରିରେ ବଂଶୀର ସ୍ୱର୍ଣ୍ଣ ଶୁଭୁଛି, ଗୋପୀମାନେ ଧାଇଁ ଆସୁଛନ୍ତି ଏଇ ସ୍ୱର୍ଣ୍ଣ ଶୁଣିବା ପାଇଁ। ପଳେଇ ଆସିଲେ ମହାପ୍ରଭୁ, ରାସଲୀଳା କରୁଥିଲେ। କେଶୀ ଘାଟରୁ ପଳେଇ ଆସିଲେ ନିଧିବନ। ନିଧିବନରେ ମହାପ୍ରଭୁ କୃଷ୍ଣଙ୍କର ଯେଉଁଠି ରାସଲୀଳା ହେଉଥିଲା, ରାତିରେ କୌଣସି ଭକ୍ତ ସେଠାକୁ ଯାଆନ୍ତି ନାହିଁ। ପ୍ରଭୁ ତାପରେ ପଳେଇ ଆସିଲେ ଗିରି ଗୋବର୍ଦ୍ଧନ, ଖାଲି ପାଦରେ କାଦୁଅ କିଚଡ଼ରେ ଚାଲି ଚାଲି ହରିନାମ ସଂକୀର୍ତ୍ତନ କରି ପରିକ୍ରମା କରିବାକୁ ଲାଗିଲେ। ଯେତେବେଳେ ପରିକ୍ରମା କରୁଛନ୍ତି, ତାଙ୍କ ମୁଖରାବିନ୍ଦରୁ କହୁଛନ୍ତି ଏ ପର୍ବତ ହେଉଛନ୍ତି ମହାପ୍ରଭୁ କୃଷ୍ଣଙ୍କର ଶରୀର। ତାପରେ ମହାପ୍ରଭୁ ପଳେଇ ଆସିଲେ ବର୍ଷାନାକୁ, ବର୍ଷାନାର ଭୂମିକୁ ସ୍ପର୍ଶ କଲେ, କାନ୍ଦିବାକୁ ଲାଗିଲେ, ଭାବ ବିହ୍ୱଳ ହେଇଗଲେ। କହିଲେ ଏ ଧରିତ୍ରୀ, ଏ ମା ମାଟି, ଇଏ ହେଉଛି ସ୍ୱୟଂ ରାଧାରାଣୀ। ରାଧାରାଣୀ କହିଲେ। ଏବଂ ତାପରେ ମଧ୍ୟ ମହାପ୍ରଭୁ ପଳେଇ ଆସିଲେ ଯେଉଁଠାରେ ପ୍ରଭୁଙ୍କର ପ୍ରେମ ଥିଲା, କୁଣ୍ଡ, ଶ୍ୟାମ କୁଣ୍ଡ ଏବଂ ରାଧାକୁଣ୍ଡ, ତାକୁ ଭକ୍ତମାନଙ୍କ ଦ୍ୱାରା ଖୋଦେଇ କରେଇ ପ୍ରେମର କୁଣ୍ଡକୁ ସ୍ଥାପିତ କଲେ। ମହାପ୍ରଭୁଙ୍କର 3 ଜଣ ଶିଷ୍ୟଙ୍କୁ ବଟେଇ ସନ୍ଥ ଜାଗାର ସନ୍ଧାନରେ, ମହାପ୍ରଭୁଙ୍କର 3ଟି ସନ୍ଥ ଥିଲେ, ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏବଂ ଜୀବ ଗୋସ୍ୱାମୀ। ତାଙ୍କ ଦ୍ୱାରା ମନ୍ଦିର ମାନ ନିର୍ମାଣ କରିଲେ, ମଦନ ମୋହନ ମନ୍ଦିର, ରାଧାରମଣ ମନ୍ଦିର। ଏହା କରିଲା ପରେ ମହାପ୍ରଭୁ ପଳେଇ ଆସିଲେ ପୁରୀର ଯେଉଁଠାରେ ହରିନାମ ସଂକୀର୍ତ୍ତନ କରୁଥିଲେ, ରଥ ସାମ୍ନାରେ ପଳେଇ ଆସିଲେ। ହେ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ କହି କୃଷ୍ଣ ହେଇ ନାଚିବାକୁ ଲାଗିଲେ, ଭାବ ବିହ୍ୱଳ ହେଇଗଲେ। ତାପରେ ପଳେଇ ଆସିଲେ ମହାପ୍ରଭୁ ସମୁଦ୍ର ମୁହାଣରେ ବସି ବାଲିରେ ବସିଲେ, ରାଧାରାଣୀଙ୍କ ଉଦ୍ଦେଶ୍ୟରେ ହରିନାମ କରିବାକୁ ଲାଗିଲେ। ହେ ପ୍ରଭୁ, ମତେ ରାଧା ଠାରୁ ଅଲଗା କରନ୍ତୁ ନାହିଁ। ଦିନ ଏମିତି ଆସିଲା, ମହାପ୍ରଭୁ ହରିନାମ ସଂକୀର୍ତ୍ତନରେ ମଜି ଯାଇଥିଲେ, ରସି ଯାଇଥିଲେ ଏବଂ ଜଗନ୍ନାଥ ଜଗଦୀଶ୍ୱରଙ୍କର ଚରଣାର ବିନ୍ଦରେ ସମାହିତ ହେଇଗଲେ, ବିଲୀନ ହେଇଗଲେ। କେହି କେହି ଭକ୍ତ ମଧ୍ୟ କୁହନ୍ତି ସ୍ୱୟଂ ରାଧା ବନିଗଲେ, କେହି କେହି କୁହନ୍ତି ସ୍ୱୟଂ ଜଗନ୍ନାଥ ଜଗଦୀଶ୍ୱର ରୂପରେ, କୃଷ୍ଣଙ୍କ ରୂପରେ ସମାହିତ ହେଇଗଲେ ଚୈତନ୍ୟ ମହାପ୍ରଭୁ। ଇଏ ଥିଲା ମହାପ୍ରଭୁଙ୍କର ଏ ଦିବ୍ୟ କଥା। ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଆପଣମାନେ ଏ ବାୟାମନ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଏ କଥାକୁ ସାରା ଭକ୍ତମାନଙ୍କ ପାଖରେ ପହଞ୍ଚାଇବେ। ଏ କଥାରେ ମା ବାପା ମାନେ ମୋର ଯଦି କିଛି ତ୍ରୁଟି ଥାଏ ମତେ କ୍ଷମା କରିବେ। ଜୟ ରାଧାରାଣୀ କି ଜୟ, ମା ରାଧାରାଣୀ କି ଜୟ, ମା ରାଧାରାଣୀ କି ଜୟ। ହରେ କୃଷ୍ଣ।